ବସିବାର ଟିକେ ତାକୁ ମଜା ଆସେ। ଚିକେନ ଭଳିଆ ତାକୁ ଟିକେ ଘାଣ୍ଟି ଦବା। ଟିକେ ରୁହ ମାଛ ରୋଷେଇ ହବ। ମାଛ ଆମର ଆଜି ରଖା ହଉଛି, କଟା ହଉଛି ମାଛ। ଆଜି ମାଛ ରୋଷେଇ ହେଇଛି ସତ, କିନ୍ତୁ ମୋ ସାନ ପୁଅକୁ ଆଇଁଷ ବହୁତ ପସନ୍ଦ। ସିଏ ଆଇଁଷ ହେଲେ ଭାତ ଖାଏ। ଇଏ ଆମର ଆସିଗଲେ, ମା ପୁଅ ଦୁଇ ଜଣ ଯାକ ଖଟିକି ଆସିକି ଟିକେ ଶୋଇ ପଡୁଛନ୍ତି, ହାଲିଆ ପଡୁଛନ୍ତି। ଦେଖନ୍ତୁ सोनाली लाइफस्टाइल को मैं आपको सागर मोर वीडियो को मैं रेडियो खाना भाई आई खाना भाई आई बाथरूम भी जाए बाथरूम आसिले सब कम सारी तार सारा पर आम स्कूल खाया भात भात भजा भात भजा तो आम खाई सारी ଟିକେ ରୁହ ମାଛ ରୋଷେଇ ହବ। ମାଛ ଆମର ଆଜି ରଖା ହଉଛି, କଟା ହଉଛି ମାଛ। ଆଜି ଆମ ନାନୀ କାଟୁଛନ୍ତି ମାଛ। ହେଲେ ବଡ ରାଣୀଟା ଆସିକି ଖାଇବା ପାଇଁ ଗାଇସ୍, ଆପଣ ମାନେ କମେଣ୍ଟରେ କହିବେ ମାଛ କଟା ଦେଖିବାକୁ ଭଲ ଲାଗେ କି ନାହିଁ। ନା ନାନୀ, ମାଛ କଟା ଦେଖିବାକୁ ଜଣେ କାଟିବ କେତେ ପରିଶ୍ରମ, କିନ୍ତୁ ଦେଖିବାକୁ ଲୋକଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ହାଟରେ ବେଶୀ ମାଳ ମାଳ ଲୋକ କୁହନ୍ତି ନୁହଁ କି? ନାନୀ କେତେ ବର୍ଷ ହେଲାଣି ମାଛ ବେପାର? 25 ବର୍ଷ ହେଲା। 25 ବର୍ଷ ମାନିବାକୁ ପଡ଼ିବ, ସେଇଥିପାଇଁ ଏତିକି ଅଭ୍ୟାସ ହେଇଯାଇଛି। ମୁଣ୍ଡ ଫାଳ ହବ, ଫାଳ ହବ। ଆଇନୁ ମୋ ବୋଉନୁ ପଡ଼ିବ ବଳିଦାନ ମାଛ ଧୋଇବା ପାଇଁ କି। ଆମ ବାୟାକୁ ଦେଖ ଏଇଠି ଗୋଟେ, ଆମ ବାୟା ଟିକେ ହାଇ କରିଦିଅ। ହାଏ, ସବସ୍କ୍ରାଇବ କରିକି ହିଁ ଥିବ। ହଁ, ସମସ୍ତେ ସବସ୍କ୍ରାଇବ କରିବେ। ଦେଖିବନି ସବସ୍କ୍ରାଇବ ହିଁ କରିବ। ସବୁ ଏଇଥିରେ ଦେଖା ଯାଉଛି। ଆମ ବିଲିକି ଦେଖ, ସେ କେମିତି ହଉଛି, କିନ୍ତୁ ଖାଇବା ଖୋଜୁଛି। ଟିକେ ଦେଖନ୍ତୁ। ଚାଲିଥିଲା, ଆମ ନାନୀ କହିଲେ ପୁଣି ଚୁଙ୍ଗୁଡ଼ି ରଖିଦେ 250। ମୁଁ ଆଜି କ'ଣ କରିବି, ଗୋଟେ ଦିନରେ ମାଛ ଖାଇବି ନା ଚୁଙ୍ଗୁଡ଼ି ଖାଇବି? ଚୁଙ୍ଗୁଡ଼ି ଖାଇବି। ରାତିକି କରିବା, ଦିନରେ କରିବା, କ'ଣ ଅଛି? ହଁ, ଦିନରେ ହଉଛି ଚୁଙ୍ଗୁଡ଼ି ଗୋଟେ, ପଇସା ସବୁ ଗଛରେ ଫଳୁଛି ନା ନାନୀ? ଗଛରେ ଗଛରେ ଫଳୁଛି, ଖାଲି ଝଡ଼ା ହବ, ଦିଆ ହବ ଆଉ କ'ଣ? ହଁ। କାନ କେମିତି ଖଣ୍ଡିଆ ହେଇଛି କୁଡ଼ି? କାନ କେମିତି ଯାହା ହେଲେ କିନ୍ତୁ ବଳିଦାନ ପଡ଼ିବ ମୋ ବୋଉ। କୁଡ଼ି ବୋଉ କାନ ପଡ଼ିବୁ ନା? ଖଣ୍ଡିଆ ହେଇଛି। ହଁ, ବଳିଦାନ ପଡ଼ିବୁ। ଏଇଆକୁ ଧୋଇବୁ, ଘଣ୍ଟାଏ ବସିକି ଆକୁ ଧୋଇବୁ ହେଲା। ହଁ, ମୁଁ ତ ଧୋଇବିନି। ଦେଖି ଟିକେ ଏଇଆର ନା କାନ ଖଣ୍ଡିଆ ହେଇଛି କେମିତି? କାମୁଡ଼ା ହେଇଛନ୍ତି କାଲି? ନାଇଁ, କାନ ଖଣ୍ଡିଆ ହେଇନି, ତାର ଏଇଠି ଯୋଉ ଖାଇଛି ଲାଗିଛି ତାର, ସେଥିପାଇଁ ତା କାନ ଖଣ୍ଡିଆ ହେଇନି। ସେ ତାର ସକାଳୁ ଉଠିକି ତାର ଆଇଁଷ ଖାଇଦେଇକି ଦେଖନ୍ତୁ, ଆଇଁଷ ଖାଇଦେଇକି ଆହୁରି ପୁଣି ଖୋଜୁଛି ଖାଇବ। ଆଜି କେତେବେଳକୁ ଭିଡ଼ିଓଟା ଯିବ? ଆଜି ତ ଯିବନି, କାଲି ଯିବ। କାଲି 9ଟା ଭିତରେ ଅପଲୋଡ଼ ହେଇଯିବ। ସବୁ ମୋବାଇଲ ଯିବ ନୁହଁ? ଯାହା ହଉ, ନାନୀଙ୍କର ବହୁତ ଦିନର ଅଭିଜ୍ଞତା ଅଛି ବୋଲିକି 25 ବର୍ଷର ହାତ ସ୍ପିଡି ଚାଲିଛି। ଆଉ କ'ଣ ନେବ? ବିଲେଇ ଏତେ ଶୀଘ୍ର ସରିଗଲା। ମୋ ବିଲେଇ ପାଇଁ କି ପକା ମାଛ ପୁଣ୍ଟା, କାଲି ସେ ତ ଖାଲି ଦରକାର। ଆମ ତା ମୁଣ୍ଡ ଫୁଣ୍ଡ କିଛି କାଟି ଫାତି ତା ଦେହରେ ରହିବ ନା। କ'ଣ ଅଛି? ଆମର ଭାତ ବସି ସାରିଛି। ଏବେ ବର୍ତ୍ତମାନ ମାଛ ଧୁଆ ଚାଲିଛି। ମୋ ବୋଉ ମାଛ ଧୋଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ବୋଉ କେମିତି ମାଛ ଧୋଉଛି। ଚାହା ତ ହେଇଥିଲା, ହେଲେ ତୁ ତ ଛୋଟ ପିଲାଟା, କ'ଣ ଚାହା ପିଇବି? ଦେଖନ୍ତୁ ମାଛ କେତେ ସୁନ୍ଦର ଭାବରେ ଧୁଆ ହେଉଛି। ସେଇଥିପାଇଁ ତ ମାଛ ଧୋଇବା ପାଇଁ କି ମୁଁ ଧୋଇଲି। ମୋତେ କିଏ ଏତେ ଟାଇମ୍ ଦେବ ମାଛ ଧୋଇବା ପାଇଁ?
ମାଛ ଯଦି କିଏ ଧୋଇବ ତାହେଲେ ମୋ ବୋଉ ଧୋଇବ, ସବୁବେଳେ ମୋ ବୋଉକୁ ଦେଇ ଦେଉଛି। ଆମ ବାୟାକୁ ଟିକେ ଦେଖ, ବାୟା ଖାଲି ହେ ହେ ନାଟ ଦେଖେଇବ। ତୁ ଏଡ଼େ ବଡ଼ ଅଏଣ୍ଟମେଣ୍ଟ କ'ଣ କରୁଛୁ? ମୁହଁରେ ଲଗେଇବୁ? କାଳିଆ ପଡ଼ିଯାଇଛି ମୁହଁଟା, ସାଇକେଲ ଚଲେଇ ଚଲେଇ ମୁହଁ ଲଗେଇବୁ? ଏଟା ମୁହଁ ଲଗେଇବୁ? ଡାବର ଟୁଥପେଷ୍ଟ, ହଁ ଡାବର ଟୁଥପେଷ୍ଟ ତୁ ଟିକେ ମୁହଁରେ ଲଗେଇ ଦେ, ମୁହଁ ସଫା। ଦାନ୍ତ କେମିତି ସଫା ହେଉଛି? ଦାନ୍ତ କେମିତି ସଫା ହେଉଛି? ମୁହଁ ବି ସଫା ହେଇଯିବ, ଦାନ୍ତ ସଫା ହେଇଯିବ। ଚାଲ ଚାଲ ଚାଲ। ଗାଇସ୍, ଏବେ ତ ବର୍ତ୍ତମାନ ମାଛ ଧୁଆ ଚାଲିଛି, ବହୁତ ମାଛ ବର୍ତ୍ତମାନ ଧୁଆ ଚାଲିଛି। ଏବେ କ'ଣ କରିବା? ମାଛ ଭଜା ହେବ, ଚୁଙ୍ଗୁଡ଼ି ରଖାହେଇଛି ତା ସାଇଡ଼ରେ। ଚୁଙ୍ଗୁଡ଼ିକି ତାକୁ ଆଉ ତରକାରୀ କରାହେବନି, ତାକୁ ଆମେ ଭାଜିକି ଭଲସେ ଟିକେ ଭାଜି ଦେଇକି ତାକୁ ଚଟଣି କରି ଆଜି ଖିଆ ହେବ। ଆଉ ମାଛ ଭାଜିବାକୁ ତରକାରୀ କଲେ, ଆକୁ ଟିକେ ବେସର ଦେଇକି ତରକାରୀ କଲେ ଆମ ହଜବେଣ୍ଡକୁ ବହୁତ ପସନ୍ଦ, ବେସର ଦିଆ ତରକାରୀ। ଆଜି ମୁଁ ରୋଷେଇ କରି ଆପଣମାନେ ଦେଖିବେ କେମିତି ରୋଷେଇ କରୁଛି। ଇଏ ଆମର ଆସିଗଲେ, ମା ପୁଅ ଦୁଇ ଜଣ ଯାକ ଖଟିକି ଆସିକି ଟିକେ ଶୋଇ ପଡ଼ୁଛନ୍ତି, ହାଲିଆ ପଡ଼ୁଛନ୍ତି। ଦେଖନ୍ତୁ ଆଜି ପୁରା ପରିଶ୍ରମ ହେଇଛି, ଧୁମଧଡ଼କ ନୁହଁ? କେତେ ଝଗଡ଼ା ହେଇଛି ଆଜି କାମ ଉପରେ, କେତେ ଝଗଡ଼ା, କେତେ ଝଗଡ଼ା ହେଇଛି। ଚୁଟି ଘୋଷରା ଘୋଷରା ଯଦି ହେଲେ ମୋତେ କହିବନି, ମୁଁ ଯାଇକି ବନେଇଦେବି ତମର। ମାଛ ମସଲା ପାଇଁକି ନେଇଯିବା ସୋରିଷ, ପକେଇଦେବା ଜିରା, ଏଥିରେ ଆମେ ନେଇଯିବା ରସୁଣ, ଅଦାକୁ ସ୍କିପ୍ କରିତେ ଆମେ ଟିକେ ପାଣି ଦେଇଦେବା। ଜିରା ସୋରିଷଟା ଟିକେ ବତୁରି ଯିବ, ଭଲସେ ବତୁରି ଗଲେ ତାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଭଲ ଟିକେ ମଞ୍ଚିଦେବା, ତାର ଧୂଳି ବାଲି ଅଂଶ। ଏବେ ସୋରିଷ ସବୁ ଏମିତି ଆସିଲାଣି, ଆପଣମାନେ ଦେଖୁଥିବେ ପାଣିଟା ପୁରା ବ୍ଲୁ ହେଇଯାଉଛି। ଦେଖନ୍ତୁ ଭଲସେ ପାଣି କେମିତି ବ୍ଲୁ ହେଇଯାଉଛି। ସୋରିଷ ବହୁତ ରଙ୍ଗୀନ, ମାନେ ଏତେ କଲର୍ ବାଲା ସୋରିଷ ପୁରା ବ୍ଲୁ ପାଣି ହେଇଯାଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ରସୁଣ ତ ହ୍ୱାଇଟ୍, ଆପଣ ଦେଖୁଥିବେ ରସୁଣରେ କେମିତି ପାଣିଟା ଦେଖାଯାଉଛି। ଦେଖନ୍ତୁ ଏବେ ଶୁଖିଲା ଲଙ୍କା ଏଥିରେ ପକେଇଦେବା, ଆକୁ ଟିକେ ଘିରି ଘିରି କରିକି ବୁଲେଇଦେବା। ତେଲ ପକେଇଦେବା, ମାଛ ଭଜା ପାଇଁ ତେଲ ପକେଇଦେବା, ଗରମ ହେଇଯାଉ ତେଲ। ମାଛକୁ ଆସ୍ତେ ଆସ୍ତେ କରିକି ପକେଇଦେବା। ମାଛ ବରା ବି କରୁନାହାନ୍ତି, ଭାତରେ ପକେଇବା। ମାଛ ରଖୁନା ଆମେ ତେଲକୁ ଯିବୁନି, କ'ଣ କରିବା? ତମକୁ ପକେଇବା ପଡ଼ିଲା, ଗୋଟେ ଖାଇବାକୁ ପଡ଼ିବ। ଏବେ ଆମର ମାଛ ଭଜା ଚାଲିଲା, ମାଛକୁ ଉଠେଇଦେବା। କେତେ ସୁନ୍ଦର ଭାବରେ ଉଠି ଯାଉଛି ମାଛ। ସେ ଆମେ ଖରା ଦେଇକି ରହିବୁ, କ'ଣ କରିବା? ତାକୁ ଅଲଗା ଜାଗାରେ ଓଲଟ ଉଠି ଆମେ ଲାଗିକି ରହିବୁ, ଆମେ କେହି ତାକୁ ଛାଡ଼ିବୁ। ଆମର ମାଛ ଓଲଟିଆ ହେଇଗଲା, ମାଛ ଭଜା ସରିଲେ ଆଳୁକୁ ଭାଜିଦେବା, ତରକାରୀ କରିଦେବା। ମାଛକୁ ବର୍ତ୍ତମାନ ଆମେ କାଢ଼ିଦେବା। ଅତି ସୁନ୍ଦର ଭାବରେ ଲାଖିକି ଅଛନ୍ତି ମାଛ ଲାଖିକି ଅଛନ୍ତି। ଗରମ ଗରମ ମାଛ ଭଜାକୁ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବା? ମୋତେ ତ ଥଣ୍ଡା ଛାଡ଼ୁନି ନା, ପଖାଳ ଭାତ ସେଥିପାଇଁ ଖାଇବାକୁ ମୋତେ ମନା। ଏବେ ଆମର ମାଛ ଭଜା ସରିଗଲା। ଏବେ ବର୍ତ୍ତମାନ ଆମେ ଆଳୁକୁ ଛାଡ଼ିଦେବା, ଆଳୁ ଭାଜିବା, ତା ଦେହରେ ଆମେ ମସଲାକୁ ଛାଡ଼ିବା। କାହିଁକି ନା ଡବଲ୍ ଖର୍ଚ୍ଚ କାହିଁ କରିବା? ରେଟ୍ ଆଜିକାଲି ତେଲର କେତେ ରେଟ୍ ହେଲାଣି। ଆମେ ଡାଇରେକ୍ଟ ମାଛ ଆଳୁକୁ ଭାଜିକି, ପିଆଜକୁ ଭାଜିକି, ଆଳୁକୁ ଭାଜିକି ତା ଦେହରେ ମସଲାକୁ ଆଟାକ୍ କରିଦେବା। ଏବେ ପିଆଜକୁ ପକାଇଦେବା, ପିଆଜର କାମ ସରିଗଲା। ଏବେ ତାକୁ ଟିକେ ଖଡ଼ ଖଡ଼ କରିକି ହଲେଇଦେବା। ବର୍ତ୍ତମାନ ଧୋଇ ଦେଉଛି ଭଲସେ, ଆଳୁକୁ ଛାଡ଼ିଦେବା। ହେଲା, ଆଳୁ ଭାଜିବା ଭିତରେ ପିଆଜ ବି ତା ସାଙ୍ଗରେ ନାଲି ନାଲି ହେଇଯିବ।
ଆମେ ତାକୁ ଘାଣ୍ଟିଆନି, ଆଉ ତାକୁ ହଲେଇ ଦେଲେ ସେ ଆପେ ଆପେ ଓଲଟ ପଲଟ ହେଇକି ଆପେ ଆପେ ସେ ଘାଣ୍ଟି ହେଇଯିବ। ଲୁଣ ପକେଇଦବା, ଆଳୁ ଯେମିତି ଟିକେ ଲୁଣ ଲୁଣ ଲାଗିବ, ଟିକେ ଝୋଳ ରହିବ ସେଇ ପରିମାଣରେ ଲୁଣ ଦେଇଦେବେ ଏକାଥରେ। ଲୁଣ ମୁଁ ଦେଇଦେଲି, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ହଳଦୀକି ପକେଇଦବା, ଟିକେ ହଳଦିଆ ହେଇଯିବ। ହଳଦିଆ କଲର୍ ପାଇଁ ହଳଦୀ ପକେଇଦବା। ତାକୁ ଟିକେ ଗୋଳେଇ ଦେବା, ଘାଣ୍ଟିବାକୁ ଦେବାନି, ଗୋଳେଇ ଦେବା। ଗୋଳେଇ ଦେବା ତାକୁ, ଖାଲି ଗୋଳେଇ ଦେବା। ସେ ଆପେ ଆପେ ତାର ନାଲି ହେଇଯିବ, ତାକୁ ଛାଡ଼ିଦେଲେ ସେ ଆପେ ଆପେ ନାଲି ହେଇଯିବ। ବହୁତ ସୁନ୍ଦର ଦେଖାଯାଉଛି ସେ। ଏବେ ଆମର ଆଳୁ ଭଜା ହେଇଗଲା। ଏ ପକେଇଦବା ଆମର ମସଲା। ଆଳୁ କେତେ ସୁନ୍ଦର ସୁନ୍ଦର ହେଇଛି। ଖାଲି ଗୋଳେଇବା, ଖାଲି ଗୋଳେଇବା, ଖାଲି ଗୋଳେଇବା, ଖାଲି ଗୋଳେଇବା, ଖାଲି ଗୋଳେଇ ଚାଲିବା। ଖାଲି ଗୋଳେଇ ଦେବା। ମୁଁ ତ ଆଳୁ ଭାଜିଲା ବେଳେ ଲୁଣ ହଳଦୀ ପକେଇ ଦେଇଥିଲି। ଏବେ ପକେଇଦେବା ଆମର ଲଙ୍କା ଗୁଣ୍ଡ। ସେ ଆମର ଲୁଣ ଥିଲା, ଶ୍ୱଶୁର ହଳଦୀ ଥିଲା। मस्त जोक मारा रे ये हंस रे हलकट हंस ଶାଶୁ ଇଏ ଏବେ ତାଙ୍କର ପୁଅ, ରାଗୁଆ ରାଗୁଆ ପୁଅ ତାଙ୍କର, ରାଗୁଆ ରଙ୍ଗର ପୁଅ ତାଙ୍କର। ତାକୁ ପକେଇଦେବା। ବାପା ମା ପୁଅ ସବୁ ଯାକ ପଡ଼ିଗଲେ, ତାକୁ ଟିକେ ଗୋଳେଇ ଦେବା। ये बड़ी अच्छी बात कही आप। ମସଲାଟା କେତେ କଲରଫୁଲ୍ ହେଇଗଲା ଦେଖନ୍ତୁ, ବହୁତ କଲରଫୁଲ୍ ହେଇଯାଇଛି ମସଲାଟା। ତାକୁ ଆଉ ଟିକେ କଷିଦେଲେ ଆଉ ଟିକେ କଲରଫୁଲ୍ ହେଇଯିବ। ମସଲାଟା ତ କଷା ହେଇଗଲା। ମୋର ଗୋଟିଏ ମନ ଦୁଃଖ କି ଆମ୍ବୁଲ ନାହିଁ, ଆମ୍ବୁଲ ସରିଯାଇଛି। କ'ଣ କରିବା, ଭାରି ମନ ଦୁଃଖ। ଆମ୍ବୁଲ ଟିକେ ପକେଇ ପାଇଲିନି। ମାଛର ପରିବାରମାନଙ୍କୁ ସବୁ ଛାଡ଼ିଦେବା ଆ ଦେହରେ। ତାକୁ ଟିକେ ଗୋଳେଇ ଦେବା। ମୋତେ ଟିକେ ମସଲା ଦେହରେ ମାଛକୁ ସମସ୍ତେ ପକାଉଛନ୍ତି, ମାଛ ଝୋଳ ଫୁଟିବ ତାପରେ ପକାଉଛନ୍ତି ମାଛକୁ, କିନ୍ତୁ ମୋତେ ଟିକେ ମସଲା ସହ ଆଳୁ ସହ ଟିକେ କଷିବାର ଟିକେ ତାକୁ ମଜା ଆସେ। ଏବେ ଟମାଟୋକୁ ଛାଡ଼ିଦେବା, ଟିକେ ଗୋଳେଇ ଦେବା। ମାଛ ଆଳୁ କଷା ହେଇଗଲା। ଏବେ ତାକୁ ପାଣି ଦେଇଦେବା, ଗୋଟେ ବି ମାଛ ଭାଙ୍ଗିନି। ଆମ ତରକାରୀ ଏବେ ରେଡ଼ି ହେଇଗଲା। ତରକାରୀ ପୁରା ରେଡ଼ି। ଆଜି ମାଛ ରୋଷେଇ ହେଇଛି ସତ, କିନ୍ତୁ ମୋ ସାନ ପୁଅକୁ ଆଇଁଷ ବହୁତ ପସନ୍ଦ। ସିଏ ଆଇଁଷ ହେଲେ ଭାତ ଖାଇବ, ନହେଲେ ଭାତ ଖାଇବନି। ତ ଆମେ କ'ଣ କରିବା, ଆଜି ତାକୁ ତା ରିଆକ୍ସନ୍ଟା ଦେଖିବା। ତାକୁ କହିବା ଆଜି ମାଛ ହେଇନି କି ଚିକେନ୍ ହେଇନି, କିଛି ହେଇନି। କ'ଣ କରିବା, ବାବା ତ ଡ୍ୟୁଟି ପଳାଇଛନ୍ତି, ମାଂସ କିଏ ଆଣିବ ଯାଇକି ଚିକେନ୍। ଆଜି ମାଛ ବାଲି ବି ଆସିନାହାନ୍ତି ମାଛ, କ'ଣ କରିବା। ତ ସାଧା କରିଦେଇଛି, ଖାଇଦେବ ଆଉ। ତା ରିଆକ୍ସନ୍ କ'ଣ ଆଜି ଦେଖିବା, ସେ କ'ଣ କରୁଛି। ଆଉ ଦେଖନ୍ତୁ ଗାଇସ୍, ଆକୁ ଟିକେ ଦେଖନ୍ତୁ, ମୁଁ ବସିବି ମାନେ ତଳେ, ତ ସିଏ ବି ଗାଇସ୍ ସିଏ ବି ବସିବି। କ'ଣ ତମେ କିଛି କହିବ? କେଉଁଠୁ କ'ଣ ଲଗେଇକି ଆଇଛ? ତମେ କିଛି କହିବ? କୁଆଡ଼େ ଚାଲିଲ? ଦେଖ ଫ୍ୟାନ୍ ଟିକେ ଦେଖ, ଗ୍ୟାସ୍ ମାନଙ୍କୁ ଟିକେ ଦେଖିଦିଅ, ଗ୍ୟାସ୍ ମାନଙ୍କୁ ଟିକେ ଦେଖିଦିଅ। କ'ଣ କହିବ ଗ୍ୟାସ୍ ମାନଙ୍କୁ? ସ୍କୁଲରୁ ପଳେଇ ଆସିଲ? ଚାଲ ଖାଇବ, ଚାଲ ଖାଇବ। ଆଜି ହେଇଛି ଆଳୁ ଭଜା, ଡାଲି। ଖାଇବୁନୁ? ଆରେ କି ପିଲା, ତୁ ଖାଇବ କି ଖାଇବୁନୁ? ଖାଇବୁ, ତୋର ତ ପସନ୍ଦ। ବାବା ତ ସକାଳୁ ଡ୍ୟୁଟି ପଳେଇଲେ। ଆଉ ମାଛ ବାଲା ତ ସେ ବି ଆସିଲେନି, କେହି ମାଛ ନେଇକି ଆସିଲେନି। ଆସିଥିଲେ ସିନା ସିନା ରୋଷେଇ ହେଇଥାନ୍ତା, ଆଉ ତ ଆସିନାହାନ୍ତି ମାଛ। ଖାଇବା କ'ଣ? ଆମେ ତ ଆଳୁ ଭଜା ଡାଲି ଖାଇଲୁ ନା। କାର୍ତ୍ତିକ ମାସଟା ପୁଣି ପଡ଼ିବ ନା ଏବେ।
ଖାଇବୁ କେମିତି ଜାଣିଛୁ? କାର୍ତ୍ତିକ ମାସ ପଡ଼ିବନି, ଶ୍ରାବଣ ମାସ ପଡ଼ିବ। ଆମର ଏଇ 10 ତାରିଖଠୁ ଶ୍ରାବଣ ମାସ ପଡ଼ିବ, ପୂର୍ଣ୍ଣମୀ ପରେ। ଆମେ ତ କେହି ମାଛ ଖାଇବୁନି କି ଘରକୁ ଆଣିବୁନୁ। ଇଏ ବି ଖାଇବନି। ଇଏ ଖାଇବ ବାହାରେ ଯାଇ ଖାଇବ, ଘର ଭିତରେ ରହିବନି କିଛି ଜିନିଷ ତାର। ସେ ଖାଇଲେ ଖାଉ, ନହେଲେ ଉପାସରେ ବସିବ, ଖାଲି କ୍ଷୀର ଖାଇବ ସବୁବେଳେ। ଇଏ ଖାଲି ସଡ୍ଡା ଗଡ୍ଡା ଖାଇବ, ଇଏ ଖାଲି ସଡ୍ଡା ଗଡ୍ଡା। ଓମ୍ ତୁ ଖାଇବ ତ? ଅଣ୍ଡା ନାହିଁ, ଅଣ୍ଡା ନାହିଁ, ଅଣ୍ଡା ଫଣ୍ଡା କିଛି ଖାଇନି। ଖାଇବୁନୁ? ଚୁପ୍ କିନି ଖାଇବୁ। ବାବା ଆସିଲେ କହିଦେବି କି ଭାତ ଖାଉନି ପିଲାଟା। ସବୁବେଳେ ଆମେ ସମସ୍ତେ ଖାଇଲୁ ଭଜା, ଆଳୁ ଭଜାକୁ ଡାଲି ଖାଇଲୁ, ଏ କାହିଁ ନାହିଁ କହୁଛି। ଓ ଭାଇ ତ ଖାଉଛି, ତୋର କ'ଣ ଅସୁବିଧା? ନା ତୋର କ'ଣ ଅସୁବିଧା ହେଉଛି? ତୋର ଅସୁବିଧା କ'ଣ ମୋତେ ଟିକେ କହିଲୁ? ତୋର କ'ଣ ଅସୁବିଧା ହେଉଛି? ବାବା ତ ସିଆଡ଼େ ଗଲେ, ମାଛ ବାଲା ତ ସେ କିଏ ଗୋଟେ ଆସିଥିଲେ ତ ମୁଁ ରଖିଥାନ୍ତି। ରଖିବେ କେମିତି? ଆଉ ଭାଇ ପୁଣି ହେଇଛି ଖାଇବ କେମିତି? ଦେଖି ତା ଦାନ୍ତଟା, ଦେଖି ଦାନ୍ତଟା କେମିତି? ଦାନ୍ତ ଇସ୍, ଦାନ୍ତ ଦେଖେଇଦେଲା। ତମର ଦାନ୍ତ ହିସାବରେ ଦାନ୍ତ ହବନି? ସେ ମାଛ ନହେଲେ କେମିତି ଖାଇବ? ଦାନ୍ତ ନହେଲେ ମାଛ କେମିତି ଖାଇବ? ହଉ ତୁ ପିନ୍ଧା ପିନ୍ଧି କରିଦିଅ, ଚାଲ ଖାଇବ। ଡାଲି ଆଳୁ ଭଜା ଲଗେଇ ଖାଇଦେବ। ସେ ଭାଇ ଖାଇବନି, ତୁ ନ ଖା। ଖାଇବାକୁ ତତେ ପଡ଼ିବ। ନାହିଁ ଫାଇ ନାହିଁ ନାହିଁ। ଅଣ୍ଡା ଆମ୍ଲେଟ୍ ହେବନି ନା ପୋଷ ହେବନି। ଅଣ୍ଡା ନାହିଁ। ଅଣ୍ଡା ପହରଦିନ ରୋଷେଇ ହେବ, ଶ୍ରାବଣ ମାସ ହେଇଯିବ। ଆଉ ଅଣ୍ଡା ବି ଖାଇ ହେବନି, ମାସ ଯାକ ଅଣ୍ଡା ବନ୍ଦ, ମାଛ ବନ୍ଦ, ସବୁ ମାଂସ ବନ୍ଦ। ସେ ଆମେ ସେଟା ବି ରହିବ, ଏଟା ବି ରହିବ। ଶ୍ରାବଣ ମାସ ମୁଁ ପାଣି ଭାର ନେଇକି ଯାଉଛି, ବାବା ଯାଉଛି। ପନିର ଖାଇହେବ, ସବୁ ଖାଇବ, କେବଳ ଆଜି ଡାଲି ଭଜା ଖାଇଦବା। ଖାଇବା କ'ଣ? ଆଳୁ ଭଜା, ଡାଲି ଆଉ ମାଛ ଭାତ। ଖୁସି ଶିବା, ଖୁସି? ସତରେ ଖୁସି? ହଉ ଖାଇଦିଅ। ଆଉ ବାବା ପଳେଇ ଆସିଲେ ଏବେ ବର୍ତ୍ତମାନ ଡ୍ୟୁଟିରୁ। ପିଲା ବି ଖାଉଛନ୍ତି, ତା ବାବା ପଳେଇ ଆସିଲେ।